ବନ୍ଧୁଗଣ ନମସ୍କାର, ମୁଁ ଦେବେଶ ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମସ୍ତି ଟାଇମକୁ। ଆସନ୍ତୁ ଆମେ ଜାଣିବା ବୃଷ ରାଶିର ଏହି ସାପ୍ତାହିକ ରାଶିଫଳ 30 ଜୁନରୁ 6 ଜୁଲାଇ 2025 ପର୍ଯ୍ୟନ୍ତ। ଏହା କହିବା ପୂର୍ବରୁ ମୋର ଅନୁରୋଧ କି ଟିକେ ମୋ ଭିଡିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ପ୍ଲିଜ। ବନ୍ଧୁଗଣ, ଧ୍ୟାନ ଦିଅନ୍ତୁ, ବୃଷ ରାଶି ପାଇଁ ଜୁନ 30ରୁ ଜୁଲାଇ 6 ପର୍ଯ୍ୟନ୍ତ ସପ୍ତାହ ମିଶ୍ରିତ ହେବାକୁ ଯାଉଛି। ଆପଣ କିଛି ଆହ୍ୱାନର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଧୈର୍ଯ୍ୟ ଏବଂ ବୁଝାମଣା ଦ୍ୱାରା ଆପଣ ସେଗୁଡ଼ିକୁ ଅତିକ୍ରମ କରିବେ। ସାଧାରଣ ଦୃଷ୍ଟିକୋଣ। ଆରମ୍ଭରେ ମାନସିକ ଚାପ। ସପ୍ତାହ ଆରମ୍ଭରେ ଆପଣ ବହୁତ ଚାପ ଏବଂ ଟେନସନରେ ରହିବେ। ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହୋଇପାରେ। ସ୍ଥିତିରେ ସୁଧାର। ସପ୍ତାହ ଆଗକୁ ବଢ଼ିବା ସହିତ ଜିନିଷଗୁଡ଼ିକ ଭଲ ହୋଇଯିବ ଏବଂ ଆପଣଙ୍କୁ କିଛି ଆରାମ ମିଳିବ। ଆତ୍ମ ପ୍ରତିଫଳନ। ତୁମର ଚେତନା ଗଭୀର ହେବ ଏବଂ ତୁମେ ଶାରୀରିକ ଭାବରେ ସୁସ୍ଥ ଅନୁଭବ କରିବ, କିନ୍ତୁ ଭାବପ୍ରବଣ ସ୍ତରରେ କିଛି ଦ୍ୱନ୍ଦ୍ୱ ହୋଇପାରେ। ଆପଣଙ୍କୁ ନିଜ ଅତୀତ ଅଭିଜ୍ଞତାରୁ ଶିଖିବାକୁ ହେବ ଏବଂ ଆଗକୁ ବଢ଼ିବାକୁ ହେବ। କ୍ୟାରିୟର ଏବଂ ଅର୍ଥ। କାର୍ଯ୍ୟସ୍ଥଳରେ ସ୍ଥିରତା ବଜାୟ ରଖିବା। କାର୍ଯ୍ୟକ୍ଷେତ୍ରରେ ସ୍ଥିରତା ରହିବ। ଆପଣ ନିଜ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣିବାର ସୁଯୋଗ ପାଇବେ, ଯାହା ଆପଣଙ୍କୁ ଭଲ ପ୍ରଦର୍ଶନ କରିବାରେ ସକ୍ଷମ କରିବ। କଠିନ ପରିଶ୍ରମର ଫଳ। ଦୀର୍ଘ ସମୟ ଧରି କରାଯାଇଥିବା ପରିଶ୍ରମର ଫଳ ଆପଣଙ୍କୁ ବର୍ତ୍ତମାନ ମିଳିପାରେ। କୌଣସି ପୁରୁଣା ପ୍ରକଳ୍ପର ସକାରାତ୍ମକ ଫଳାଫଳ ଆସିପାରେ, ଯାହା ଆତ୍ମବିଶ୍ୱାସ ବୃଦ୍ଧି କରିବ। ଭାଗିଦାରୀରେ ସ୍ୱଚ୍ଛତା। ଯଦି ଆପଣ ଭାଗିଦାରୀରେ କାମ କରୁଛନ୍ତି, ତେବେ ସ୍ୱଚ୍ଛତା ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଦ୍ୱାରା କୌଣସି ଭୁଲ ବୁଝାମଣାକୁ ଏଡ଼ାଯାଇପାରିବ। ଆର୍ଥିକ ସ୍ଥିତି। ଆର୍ଥିକ ଦୃଷ୍ଟିରୁ ଏହି ସପ୍ତାହଟି ଅନୁକୂଳ ରହିବ। ଅର୍ଥ ଆସିବ, କିନ୍ତୁ ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ କୌଣସି ବଡ଼ ବିପଦ କିମ୍ବା ନିବେଶ କରନ୍ତୁ ନାହିଁ। ଏହି ବିପଦରୁ ଦୂରେଇ ରୁହନ୍ତୁ। ଏହି ସପ୍ତାହରେ କୌଣସି ବଡ଼ ବିପଦ ନେବା କିମ୍ବା ବଡ଼ ନିବେଶ କରିବା ଠାରୁ ଦୂରେଇ ରୁହନ୍ତୁ। ଜୀବନ ଯେମିତି ଅଛି ସେମିତି ଚାଲିଯାଉ। ସ୍ୱାସ୍ଥ୍ୟ। ପ୍ରାରମ୍ଭିକ ଅସୁବିଧା। ସପ୍ତାହ ଆରମ୍ଭରେ ସ୍ୱାସ୍ଥ୍ୟରେ ସାମାନ୍ୟ ଅବନତି ହୋଇପାରେ, ତେଣୁ ନିଜର ଯତ୍ନ ନିଅନ୍ତୁ। ଶକ୍ତିର ଶୁଦ୍ଧିକରଣ। ଟ୍ୟାରୋ କାର୍ଡ ଅନୁଯାୟୀ ଆପଣଙ୍କୁ ଧ୍ୟାନ କରିବାକୁ, ଲୁଣ ପାଣିରେ ଗାଧୋଇବାକୁ କିମ୍ବା ଆପଣଙ୍କ ଶକ୍ତିକୁ ଶୁଦ୍ଧ କରିବା ପାଇଁ ପ୍ରକୃତିରେ ସମୟ ବିତାଇବାକୁ ପରାମର୍ଶ ଦିଆଯାଇଛି। ନିୟମିତ ବ୍ୟାୟାମ କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟକୁ ସ୍ୱାଭାବିକ ରଖିବା ପାଇଁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ତତ୍ତ୍ୱାବଧାନରେ ବ୍ୟାୟାମ କରିବା ଲାଭଦାୟକ ହେବ। ସମ୍ପର୍କ ଏବଂ ପରିବାର। ପାରିବାରିକ ଦାୟିତ୍ୱ। ସପ୍ତାହର ଅଧିକାଂଶ ସମୟ ପାରିବାରିକ ଦାୟିତ୍ୱ ନିର୍ବାହରେ କଟିବ। ସକାରାତ୍ମକ ପରିବେଶ। ପରିବାରରେ ସୌହାର୍ଦ୍ଦ୍ୟର ବାତାବରଣ ରହିବ ଏବଂ ଖୋଲାଖୋଲି ବାର୍ତ୍ତାଳାପ ସମ୍ପର୍କକୁ ଆହୁରି ମଜବୁତ କରିବ। ଭାଇ ଭଉଣୀଙ୍କ ସହ ସମ୍ପର୍କ। ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ସୁଧାର ଆସିପାରେ। ବିବାହ ପ୍ରସ୍ତାବ। ବିବାହିତଙ୍କ ପାଇଁ ଏହି ସପ୍ତାହଟି ଅନୁକୂଳ ରହିବ। ବିବାହ ପ୍ରସ୍ତାବ ଆସିପାରେ। ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କ ମଜବୁତ ହେବ। ଖୋଲାଖୋଲି ଭାବରେ ଆପଣଙ୍କ ହୃଦୟ ବିଷୟରେ କଥା ହେବା ଦ୍ୱାରା ଆପଣଙ୍କ ନିକଟତା ବୃଦ୍ଧି ପାଇବ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ନିଜ ଜୀବନସାଥୀଙ୍କ ପ୍ରତି ନିଜର ଭାବନା ବ୍ୟକ୍ତ କରିପାରିବେ। ବିବାଦରୁ ଦୂରେଇ ରୁହନ୍ତୁ। ଏହି ସପ୍ତାହରେ କୌଣସି ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ପାରିବାରିକ ସମସ୍ୟା ଶାନ୍ତିପୂର୍ଣ୍ଣ ଭାବେ ସମାଧାନ ହେବ। ଶିକ୍ଷା। ଶିକ୍ଷା ଉପରେ ଧ୍ୟାନ ଦିଅନ୍ତୁ। ଏହି ସପ୍ତାହରେ ଆପଣ ନିଜ ଅଧ୍ୟୟନ ଉପରେ ସମ୍ପୂର୍ଣ୍ଣ ଧ୍ୟାନ କେନ୍ଦ୍ରିତ କରିବାର ସମ୍ଭାବନା ଅଛି। ପ୍ରୟାସର ଶୁଭ ଫଳ। ଏହା ଆପଣଙ୍କୁ ଅଧ୍ୟୟନରେ ଭଲ ଅଗ୍ରଗତି କରିବାରେ, ପରୀକ୍ଷାରେ ଭଲ ପ୍ରଦର୍ଶନ କରିବାରେ ଏବଂ ଭଲ ମାନରେ ପହଞ୍ଚିବାରେ ସାହାଯ୍ୟ କରିପାରିବ। ଆପଣଙ୍କର ପ୍ରୟାସ ଭଲ ଫଳାଫଳ ଦେବ ବୋଲି ଆଶା କରାଯାଏ। ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯାତ୍ରୀଙ୍କ ପାଇଁ ଯାତ୍ରାରୁ ଅଧିକ ଉତ୍ସାହ ଆଶା କରନ୍ତୁ ନାହିଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ। ସମ୍ପତ୍ତି ମାମଲା। ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ଘରୋଇ ପ୍ରସଙ୍ଗରେ ଧୈର୍ଯ୍ୟ ଏବଂ ବୁଝାମଣା ସହିତ ନିଷ୍ପତ୍ତି ନେବାକୁ ପରାମର୍ଶ ଦିଆଯିବ। ପ୍ରତିକାର। ପ୍ରତିଦିନ ଭଗବାନ ଶିବଙ୍କ ମନ୍ତ୍ର ଜପ କରନ୍ତୁ। ଦିନଟି ଶୁଭ। ଜୁଲାଇ 2 ଏବଂ 3 କାର୍ଯ୍ୟ କରିବା ପାଇଁ ଆପଣଙ୍କ ପାଇଁ ଅନୁକୂଳ ଅଟେ। ଏହି ସପ୍ତାହଟି ଆପଣଙ୍କ ପାଇଁ ଆତ୍ମବିଶ୍ଳେଷଣ, ଧୈର୍ଯ୍ୟ ଏବଂ କଠିନ ପରିଶ୍ରମର ସପ୍ତାହ ଅଟେ। ନିଜର ଦାୟିତ୍ୱକୁ ବୁଝନ୍ତୁ ଏବଂ ବୁଦ୍ଧିମତାର ସହ କାର୍ଯ୍ୟ କରନ୍ତୁ। ଧନ୍ୟବାଦ।